ଗଣ୍ଠିବାତ ରୋଗ ବର୍ତ୍ତମାନ ସମୟରେ କ୍ୟାନ୍ସର, ଡାଇବେଟିସ୍, ରକ୍ତଚାପ ରୋଗୀଙ୍କ ଭଳି ଘରେ ଘରେ ଗଣ୍ଠିବାତ ରୋଗୀ। ସେ ବୟସ୍କ ହୁଅନ୍ତୁ କି ଯୁବବର୍ଗ, କାହାର ଅଣ୍ଟାରେ ଯନ୍ତ୍ରଣା ତ ଆଉ କାହାର ଗୋଡ଼ରେ, ଯାହା ନିତିଦିନିଆ କାମରେ ବାଧା ସୃଷ୍ଟି କରୁଛି। ଏହି ରୋଗ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭାବେ ପରିଗଣିତ ହେବାରେ ଲାଗିଛି। ସମ ହସ୍ପିଟାଲର ଚିକିତ୍ସିତ ହେଉଥିବା ପ୍ରେମଲତା ପୃଷ୍ଟିଙ୍କ କହିବା ମୁତାବକ ସେ ଦୀର୍ଘ 20 ବର୍ଷ ଧରି ଆଣ୍ଠୁ ବାତ ରୋଗରେ ପୀଡ଼ିତ ଥିଲେ। ସଠିକ୍ ଡାକ୍ତରଙ୍କୁ ନ ଦେଖାଇ ଭୁଲ ମେଡିସିନ୍ ଖାଉଥିଲେ। କିଛି ଦିନ ସୁସ୍ଥ ଥିଲେ, କିନ୍ତୁ ବୟସ ବଢ଼ିବା ସହ ଗଣ୍ଠିବାତ ରୋଗ ବଢ଼ିଥିଲା, ଆଉ ଏବେ ସଠିକ୍ ଭାବରେ ଚାଲିବା ତାଙ୍କ ପକ୍ଷେ କଷ୍ଟକର। ଏ ଗୋଡ଼ ହାତ ଏବେ ସବୁ ହେଲାଣି, ଧର 2 ମାସ ଦେଢ଼ ମାସ ହେଲାଣି ଏରା ହେଲା, ଆରମ୍ଭ ହେଇଗଲା। କ'ଣ ହେଉଛି? ଖାଲି ବିନ୍ଧା ବିନ୍ଧା ହେଲା, ପିଡ଼ା ଦରଜାରେ ଉଠେଇ ହେଲାନି। ଏ କାନ ହେଲା, କାନକୁ ଶୁଭିଲାନି, କାନକୁ ଏଠି ଗୋଟେ ମେସିନ୍ ଆସିଛି, ମେସିନ୍ ଆସିବାର ହେଲା 2 ମାସ, ଆଣ୍ଠୁ ଗଣ୍ଠି ହେବାର ହେଲା 2 ମାସ। ଚାଲିପାରୁନାହାନ୍ତି ଭଲରେ? ଭଲରେ ଚାଲିଗଣ, ସେ ତା ପାଦ ଗୁଡ଼ା ପାଚିଛି। ଏଇ ମୋର ଆଣ୍ଠୁ ଗଣ୍ଠି ବଥା ହେଉଥିଲା, ତାପରେ ଏବେ ବେକ ବେକ ଯାକ ବଥା ହେଉଛି, ଛାତି ବଥା ହେଉଛି। ମାନେ କେବେଠୁ ଆପଣଙ୍କର ଏଇ ରୋଗ ହେଇ ଗଲାଣି? ଏଇଟା ହେବାର ରୋଗ ବାହାରିବାର ପୁରା 20-25 ବର୍ଷ ଖଣ୍ଡେ ହେବ। ତୋର ଖାଇଲୁ, ତାପରେ ପେଟ ଭିତରେ ଷ୍ଟୋନ୍ ହେଇଗଲା, ଷ୍ଟୋନ୍ ହେଲା ପରେ ବି ଅପରେସନ୍ ହେଲା। ଆଜି ବିଶ୍ୱ ଗଣ୍ଠିବାତ ଦିବସ, ଗଣ୍ଠିବାତ ରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ 12 ଅକ୍ଟୋବରକୁ ବିଶ୍ୱ ଗଣ୍ଠିବାତ ଦିବସ ଭାବେ ପାଳନ କରାଯାଉଛି। ଏହି ରୋଗକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଲୋକଙ୍କୁ ସଚେତନ କରିବା ପାଇଁ IMS ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ସଚେତନତା ରାଲି କରାଯାଇଥିଲା। ଏଥିସହ ସମ୍ ଆନେକ୍ସ ଅଡିଟୋରିୟମରେ ଆଣ୍ଠୁଗଣ୍ଠି ରୋଗ ଜଟିଳ ପରିସ୍ଥିତି ଦେଖାଦେଉଥିବାରୁ ଏହାକୁ କିଭଳି ପ୍ରତିକାର କରାଯିବ ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ଏବଂ ସୋୟା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଡାକ୍ତର ଅଶୋକ ମହାପାତ୍ର। ଏହି ରୋଗରେ ବର୍ତ୍ତମାନ ଭାରତବର୍ଷରେ 10% ରୋଗୀ ଡାକ୍ତରଙ୍କ ପରାମର୍ଶ ନେଉଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଗଣ୍ଠିବାତରେ ପୀଡ଼ିତ। ସଠିକ୍ ସମୟରେ ଏହାର ଚିକିତ୍ସା କରାଗଲେ ଏହି ରୋଗ ଭଲ ହୋଇପାରିବ ବୋଲି ଡାକ୍ତରଙ୍କ ମତ। ପୃଥିବୀ ଦିନ ଏଥିରେ ଆୱାରନେସ୍ ହେଉଛି, ଗଣ୍ଠିବାତଟା ଗୋଟେ ଏମିତି ରୋଗ ଯେ ସେ ରୋଗ ପାର୍ଟିକୁଲାରଲି ସେଇ ପଏଣ୍ଟକୁ ନୁହଁ, ତା ପାଇଁ ବହୁତ ରୋଗ ବ୍ୟାପିଥାଏ। ତେଣୁ ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ରେ ଯେତେବେଳେ ଜଣଙ୍କର ଏ ରୋଗ ହେଇଥାଏ, ସାଙ୍ଗେ ସାଙ୍ଗେ ଡକ୍ଟର ସାଙ୍ଗରେ କନସଲ୍ଟ କରିବା ଉଚିତ। ତେଣୁ ଆଜି ଦିନରେ ଏ ପବିତ୍ର ଦିବସରେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଏବଂ ଏଭଳି ଯେଉଁ ଆମେ ମନେଇଲୁ, ଏହାଦ୍ୱାରା ଲୋକେ ଏହାକୁ ଜାଣିବେ ଏବଂ ଲୋକେ ଉପକୃତ ହେବେ। ଏବଂ ଆପଣ ଆଗେ ଆମେ ଭାବିଥିଲେ ଗଣ୍ଠିବାତଟି କେବଳ 60 ବର୍ଷ ପରେ ହୁଏ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ବହୁତ ଲୋକଙ୍କୁ ଗଣ୍ଠିବାତ ହେଉଛି 30, 35, 40 ବର୍ଷରେ। ତା'ର କାରଣ ହେଲା ବ୍ୟାଡ୍ ଲାଇଫ୍ ଷ୍ଟାଇଲ୍, ଇମ୍ୟୁନୋ ସପ୍ରେସନ୍ ଡିଫେକ୍ଟ, ତା ଛଡ଼ା ଓଭରୱେଟ୍। ତେଣୁ ଆଜି ଯେଉଁ ଆମେ ଏଇଟା ଗୋଟେ କରୁଛୁ, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ସକାଳେ ମଧ୍ୟ ଆମ ହସ୍ପିଟାଲ ତରଫରୁ ରାଲି କରାଯାଇଥିଲା, ଏହାଦ୍ୱାରା ଆମେ ଆମ ପବ୍ଲିକ୍କୁ ଆଉ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ଗୋଟେ ସଜାଗ କରିବୁ ଯେ ଆପଣଙ୍କ ୱେଟ୍ ଠିକ୍ କରନ୍ତୁ, ଖାନାପାନା ଠିକ୍ କରନ୍ତୁ, ଲାଇଫ୍ ଷ୍ଟାଇଲ୍ରେ ପରିବର୍ତ୍ତନ ଆଣନ୍ତୁ, ତାହେଲେ ଆମେ ସମସ୍ତେ ଗଣ୍ଠିବାତ ରୋଗରୁ ନିଜକୁ ବଞ୍ଚାଇ ପାରିବା। ବର୍ତ୍ତମାନ ସମୟରେ ବଡ଼ ସମସ୍ୟା ସାଜିଛି ଗଣ୍ଠିବାତ ରୋଗ, ଯାହାକୁ ନେଇ ସମସ୍ତେ ଚିନ୍ତିତ। ଏଥିପାଇଁ ଲୋକଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।